निलाचल निवासाय नित्याय परमात्मने बलभद्र शुभद्राभ्यां जगन्नाथाय ते नमः। परमाराध्य परम नमस्य परात्पर परमेश्वर अनंतकोटि ब्रह्मांड नायक जगदीश्वर जगन्नाथंकर पदारविंदरे शतकोटि प्रणाम मणिमा शतकोटि प्रणाम शतकोटि प्रणाम शतकोटि प्रणाम। आनंद दर्शन आपण करुछंते आनंदरे विभोर हेबा पाई ए दर्शन ध्वजाबंधा दर्शन ये समय को आपण माने अपेक्षा करी थांती। दीर्घ समय पूर्वरु आपण से पताका लागी ध्वजाबंधा समय हो गले आपणकर गोटे दर्शन व्याकुलता आसी थाए जेमती प्रभु पाखे आसी थाए क्षेत्र को आसवा को आसी थाए जे कई क्षेत्र कथा शुणिले आसवापी जिते बड़े व्यग्रता आसी थाए मन भितर व्याकुलता आसी थाए सेमती प्रतिदिन ये आपणकर गोटे अभ्यास भगवान सहित एक एभली संपर्क जोड़ी सारी आपण माने प्रत्येक कार्यक्रम को आपण दर्शन करिवार जो उत्कंठा आपणकर रही केवल भगवान के प्रति विश्वास थिबारु जे कोनोसी कार्यक्रम जय जगन्नाथ टीवी रे प्रसारण करा जाए प्रत्येक भक्त प्रत्येक ब्राह्म मुहूर्तरु द्वार फिटा को अपेक्षा करितांती द्वार फिटा को अपेक्षा करितांती प्रभुंकर द्वार फिटा नीति के दर्शन करिवा पय पतित पावन नारायणकर मंगल आरती ठारु अवकाश बेश श्रृंगार पर्यंत समस्त दर्शन को सी के हाथ छड़ा करती ना दर्शन रु वंचित होगापी इच्छा भी करी न था आपण मान कहीं आम प्रभु प्रति आपणकर पूर्ण विश्वास रही संपूर्ण विश्वास रही जो विश्वास बल मन भितर आग्रह स्पृहा उत्कंठा आसूची ध्वजाबंधा प्रभुंकर दर्शन करी ये ध्वजाबंधा दर्शन प्रतिदिन यही समय रे आपण माने करी थांती। आज किंतु देखुचंती दर्शन करुचंती ध्वजाबंधा आज दर्शन परिवेश आकाश पवन वायु ये सब किछि परिवर्तन ही थाए सबुदिन जलवायु स्थिरता न थांती। आज सूर्यंकर प्रखरता देखते आज अमावास्या चिता लगी अमावास्या श्रावण अमावास्या बोली कहा जाए कारण ये श्रावण कृष्ण अमावास्या रविवार पुणी रविवार हूँ सूर्य नारायण बार बोली आम धरी नहीं था सूर्यंकर उपाकरण सी हूँ रवि नारायण। आज अमावास्या तिथि श्रावण अमावास्या चिता लगी अमावास्या पुणी रविवार तेणु सूर्यंकर प्रखरता सूर्यंकर अनुभव अस्त समय रे मध्य आम अनुभव करुचे से आज नीलचक्र को देखु दधिनौती देखु कि भाव सूर्यंकर प्रखरता रही परिष्कार पूर्ण संपूर्ण भाव नीलचक्र दर्शन आम करें कारण से सूर्यंकर अस्त जिते बे संपूर्ण भाव सूर्यंकर किरण जेहेतु रही से सूर्यंकर किरण तीव्रतर रही अस्त समय वर्तमान कहीं सूर्यंकर आउ केत समय भितर अस्त जीवे संध्या आगमन करे अंधार आसीज शीतलता आसीज आ उष्मता रही कारण दुईटी सूर्य एवं चंद्र ये प्रभुंकर आदेश रात जात सूर्य कहतु सूर्य नारायण कहतु चंद्र कहतु जड़े उष्मता प्रदान करुंट आउ जड़े शीतलता प्रदान करुंट जनक आगमन आम आलोकर पर्व को बा दिवस बोली अनुभव करू जड़े चंद्र जिते बड़े आसवे से आम अंधार बा संध्या बोली राति बोली अनुभव करात्र काल शीतलता चंद्र शीतलता प्रदान करूँ तेणु समस्त अनुभव करती सूर्यं अस्त हो गला प्राय उष्मता को सी अनुभव करती ना ये सबू उष्मता कहतु शीतलता कहतु दिवस कहतु रात्र कहतु ये समस्त ये इशारा कहार ना महाप्रभु जगन्नाथ सी ही दिन राति करें कही
ଦିନ ରାତି କରୁଛନ୍ତି କିଏ ନା ପ୍ରଭୁ? ଆମେ ଚାହିଁଲେ ରାତି କରିପାରିବା ନାହିଁ, ଆମେ କହିଲେ ଆମେ ଚାହିଁଲେ ଦିନ କରିପାରିବାନି। ମଣିଷ ଯେତେ ଜ୍ଞାନ ବିଜ୍ଞାନ ଉନ୍ନତ ଧରଣର ହେଲେ ମଧ୍ୟ କେବେ ଆମେ କେହି ଦିନଟାକୁ ରାତି କରିପାରିନାହାନ୍ତି କିମ୍ବା ରାତିଟାକୁ ଦିନ କରିପାରିନାହାନ୍ତି। କେବଳ ଭଗବାନ ଚାହିଁଲେ କରିଦେବେ। ରାତ୍ର ସମୟରେ ଭଗବାନଙ୍କୁ କୁହାହେବ ଆପଣ ଏଇଲେ ଦିନ କରନ୍ତୁ, ସିଏ ସମ୍ଭବ କରିଦେବେ। ତାଙ୍କ ପାଇଁ କୌଣସି କାର୍ଯ୍ୟ ଅସମ୍ଭବ ନଥାଏ, ସବୁ ସମ୍ଭବ ତାଙ୍କରି ପାଖରେ, ସବୁ ଅସମ୍ଭବ ତାଙ୍କରି ପାଖରେ। ତେଣୁ ପ୍ରଭୁଙ୍କର ଇଏ ସୃଷ୍ଟି ବଡ଼ ବୈଚିତ୍ରମୟ ସୃଷ୍ଟି, ସେଇ ବିଚିତ୍ରତା ବୈଚିତ୍ରପୂର୍ଣ୍ଣ ତାଙ୍କର ଲୀଳା। କାରଣ ଦିବସକୁ ସିଏ ସୃଷ୍ଟି କରିଛନ୍ତି, ପକ୍ଷକୁ ସେ ସୃଷ୍ଟି କରିଛନ୍ତି, ତିଥିକୁ ସେ ସୃଷ୍ଟି କରିଛନ୍ତି। ତିଥି ବାର ଗ୍ରହ ନକ୍ଷତ୍ର ଏସବୁ ଆମେ ବିଶ୍ୱାସ କରୁ, ଭଗବାନ ମଧ୍ୟ ବିଶ୍ୱାସ କରନ୍ତି। ଭଗବାନ ମଧ୍ୟ ଗ୍ରହ ନକ୍ଷତ୍ର ଉପରେ ବିଶ୍ୱାସ କରନ୍ତି। କାରଣ ପ୍ରତିଦିନ ମହାପ୍ରଭୁଙ୍କର ଯେତେବେଳେ ସ୍ନାନ କରିବେ ତାଙ୍କର ଜ୍ୟୋତିଷ ସେବକ ଅଛନ୍ତି, ବଳଭଦ୍ରଙ୍କ ପାଖରେ ପଢ଼ିବେ, ପ୍ରଭୁ ଆଜି ଆପଣଙ୍କର ଏଇଆ ଏଇଆ ରହିଛି, ଘଟିବ ଏଇଆ। ସୁଭଦ୍ରାଙ୍କ ପାଖରେ ସେଇଭଳି, ଜଗନ୍ନାଥଙ୍କ ପାଖରେ ସେଇଭଳି, ଯେଉଁ ଜ୍ୟୋତିଷ ସେବକ ଖୁରିନାହକ ସେବକ ବୋଲି କୁହାଯାଏ। ତେଣୁ ପ୍ରତିଦିନ ମହାପ୍ରଭୁ ଗ୍ରହ ନକ୍ଷତ୍ରକୁ ବିଶ୍ୱାସ କରନ୍ତି। ସେହି ଅନୁସାରେ ବନ୍ଦାପନା ମଧ୍ୟ, ନକ୍ଷତ୍ର ବନ୍ଦାପନା ଗୋଟିଏ ସ୍ୱତନ୍ତ୍ର ଭାବରେ ରହିଥାଏ ରାଶିକୁ ନେଇ, ବଳଭଦ୍ରଙ୍କ ରାଶିକୁ ନେଇ, ଜଗନ୍ନାଥଙ୍କର ରାଶିକୁ ନେଇ, ସୁଭଦ୍ରାଙ୍କର ରାଶିକୁ ନେଇ ଗ୍ରହ ଚଳନ ଉପରେ ମଧ୍ୟ ମହାପ୍ରଭୁଙ୍କର ଇଏ ମାନବୀୟ ଲୀଳା କରିଥାନ୍ତି। କିନ୍ତୁ ଇଆଡ଼େ କହୁଛନ୍ତି ମହାପ୍ରଭୁ, ଆମେ ଯେତେବେଳେ ଦେଖିବା ସିଏ ହେଉଛନ୍ତି ନବଗ୍ରହ, ଯାହାଙ୍କର ନବଶକ୍ତି। ନବଗ୍ରହ ଭଗବାନଙ୍କର ନବଶକ୍ତି, ନବଶକ୍ତି ହେଲେ ମଧ୍ୟ ତାଙ୍କ ଶରୀରରୁ ଭିତରେ ମଧ୍ୟ ନବଗ୍ରହଙ୍କର ବିରାଜମାନ ରହିଛନ୍ତି। କିନ୍ତୁ ପ୍ରତିଦିନ ତାଙ୍କର ନକ୍ଷତ୍ର ଗ୍ରହ, ତାଙ୍କର ଜ୍ୟୋତିଷ ଯେଉଁମାନେ ରହିଛନ୍ତି ଖୁରିନାହକ ସେବକ, ସେ ମହାପ୍ରଭୁଙ୍କ ପାଖରେ ପଢ଼ିଥାନ୍ତି ସ୍ୱତନ୍ତ୍ର ଭାବରେ। ମହାପ୍ରଭୁଙ୍କ ପାଖରେ ପୁରାଣ ପଣ୍ଡା ରହିଛନ୍ତି, ପୁରାଣ ଶାସ୍ତ୍ର ଧର୍ମ ଗ୍ରନ୍ଥ ଗୀତା ସଂହିତା ଭାଗବତ ଯାହା କହିବେ ଏ ସବୁ କିଏ ସୃଷ୍ଟି କରିଛନ୍ତି? ସିଏ ନିଜେ କରିଛନ୍ତି, ସିଏ ପୁଣି ନିଜେ ଶୁଣିବେ। ପୁରାଣ ପଣ୍ଡା, ଭଗବାନ ପୁରାଣ ଶୁଣିବେ। ତେଣୁ ଇଏ ତାଙ୍କର ବୈଚିତ୍ର ଲୀଳା, ଏ ଲୀଳାକୁ ତାଙ୍କର ବୁଝିବା କଷ୍ଟକର ବ୍ୟାପାର। ନ ବୁଝି କେବଳ ସ୍ୱୀକାର କରିଯିବା, ପ୍ରଭୁ ସବୁ ଶୁଣନ୍ତି, ସବୁ ଦେଖନ୍ତି, ସବୁ କରନ୍ତି, ସବୁ କରାନ୍ତି, ସ୍ୱୀକାର କରିଯିବା। ସ୍ୱୀକାର ହିଁ ପ୍ରଥମ, ମାନିନେବା, ମାନିନେବା କୁହନ୍ତୁ ସ୍ୱୀକାର କୁହନ୍ତୁ, ଇଏ କେବଳ ଭଗବାନଙ୍କ ଦ୍ୱାରା ସମ୍ପାଦିତ ହେଉଛି, ଏହାକୁ ମାନିବା। ଆପଣ କହିବେ ଦିନ କାହା ପାଇଁ ହେଉଛି? ଆମେ କହିବା ଭଗବାନ ହିଁ ଦିନ ରାତି କରୁଛନ୍ତି, ଏହାକୁ ସ୍ୱୀକାର କରିବା। ଆଉ କେହି ନାହିଁ ଦିନ ରାତି କରିଲା ବାଲା, ଆଉ କେହି ନାହିଁ। ସୂର୍ଯ୍ୟଙ୍କର ଆତଜାତ ତାଙ୍କରି ପାଇଁ, ଚନ୍ଦ୍ରଙ୍କର ଆତଜାତ ତାଙ୍କରି ପାଇଁ, ସକଳ ଜୀବଜଗତ ସକଳ ପ୍ରାଣୀଙ୍କର ପ୍ରାଣ ସିଏ, ପ୍ରତ୍ୟେକ କୀଟପତଙ୍ଗ ଠାରୁ ଆରମ୍ଭ କରି ଜୀବଜନ୍ତୁ ମଣିଷ ପର୍ଯ୍ୟନ୍ତ ସମସ୍ତ ପ୍ରାଣୀମାନଙ୍କ ହୃଦୟରେ ସିଏ ହିଁ ରହିଥାନ୍ତି। ସକଳ ପ୍ରାଣୀଙ୍କର ପ୍ରାଣ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ, ସିଏ ସମସ୍ତଙ୍କର ଚିନ୍ତା କରିଥାନ୍ତି, ସୃଷ୍ଟିର ଚିନ୍ତା ତାଙ୍କ ପାଖରେ ରହିଥାଏ, ଜୀବଜଗତର ଚିନ୍ତା ତାଙ୍କ ପାଖରେ ରହିଥାଏ, ସକଳ ପ୍ରାଣୀମାନଙ୍କର ଚିନ୍ତା ତାଙ୍କ ପାଖରେ ରହିଥାଏ। ତେଣୁ ସିଏ ହେଉଛନ୍ତି ସୃଷ୍ଟ, ପ୍ରତ୍ୟେକ ତାଙ୍କର ସୃଷ୍ଟି, ଏ ବିଚିତ୍ର ତାଙ୍କର ଇଏ ସୃଷ୍ଟି, ସୁନ୍ଦର ସୃଷ୍ଟିକୁ ସିଏ ହିଁ ନିୟନ୍ତ୍ରଣ କରିଥାନ୍ତି। ଚିତା ଲାଗି ସ୍ୱତନ୍ତ୍ର ଯେଉଁ ରାମାନନ୍ଦୀ ତିଳକ ଦେଖୁଛନ୍ତି ମନ୍ଦିର ଉପରେ, ସେ ରାମାନନ୍ଦୀ ଚିତା ମଧ୍ୟ କୁହାଯାଏ, ତିଳକ ମଧ୍ୟ କୁହାଯାଏ। ରାମଙ୍କର ରାମାନୁଜ ସମ୍ପ୍ରଦାୟ, ରାମାନନ୍ଦ ସମ୍ପ୍ରଦାୟ, ଯିଏକି ଭଗବାନ ପୁରୁଷୋତ୍ତମ ରାମଚନ୍ଦ୍ରଙ୍କର ଉପାସନା କରିଥାନ୍ତି, ପ୍ରତ୍ୟେକ ଉପାସକମାନେ ଭଗବାନ କୃଷ୍ଣଙ୍କର ଉପାସକମାନେ ରହିଥାନ୍ତି, ସେ ଭଗବାନ କୃଷ୍ଣଙ୍କୁ ହିଁ ଉପାସନା କରିଥାନ୍ତି। ଶ୍ରୀରାମ ପ୍ରଭୁ ଶ୍ରୀରାମଙ୍କର ଉପାସକମାନେ ଶ୍ରୀରାମକୁ ଉପାସନା କରିଥାନ୍ତି।
ତେଣୁ ସେଇ ଉପାସକମାନେ ପ୍ରତ୍ୟେକ ଉପାସକମାନେ ଜଗନ୍ନାଥଙ୍କୁ ଉପାସନା କରିଥାନ୍ତି। କୃଷ୍ଣ ଉପାସକ ଭଗବାନଙ୍କୁ ଉପାସନା କରୁଥାଏ, ଜଗନ୍ନାଥଙ୍କୁ ମଧ୍ୟ ଉପାସନା କରିଥାନ୍ତି। ଶ୍ରୀରାମଙ୍କର ଭକ୍ତମାନେ ମଧ୍ୟ ଜଗନ୍ନାଥଙ୍କୁ ଉପାସନା କରିଥାନ୍ତି। କି ସର୍ବ ଧର୍ମର ପ୍ରତୀକ ମହାପ୍ରଭୁ ଜଗନ୍ନାଥ। ସୁନ୍ଦର ଭାବରେ ରାମାନନ୍ଦୀ ତିଳକର ଆଜି ଦର୍ଶନ ଆମେ କରୁଛେ। ଆସ୍ତେ ଆସ୍ତେ ସୂର୍ଯ୍ୟଙ୍କର ପ୍ରଖରତା କମିଲାଣି। ପ୍ରଥମେ ଯେତେବେଳେ ଦେଖୁଥିଲେ ସେ ଏଇ ମନ୍ଦିର ଦଧି ନଉତି ଏଭଳି ଭାବରେ ପରିଷ୍କାର ଦୃଶ୍ୟମାନ ହେଉନଥିଲେ, ବର୍ତ୍ତମାନ କିନ୍ତୁ ପରିଷ୍କାର ଦୃଶ୍ୟମାନ ଆହୁରି ପରିଷ୍କାର ହେଇଯିବ ଯେତେବେଳେ ସୂର୍ଯ୍ୟଙ୍କର ସମ୍ପୂର୍ଣ୍ଣ ଭାବେ ସିଏ ତାଙ୍କର ଅସ୍ତକୁ ଚାଲିଯିବେ। ଗୋଧୂଳି ବେଳା ଏପଟେ ଦିବସର ଯାଉଥିବେ ଏବଂ ଅନ୍ଧକାର ସନ୍ଧ୍ୟା ଆଗମନ କରୁଥିବ, ସନ୍ଧି ସମୟ, ସେ ସମୟରେ ପରିଷ୍କାର ନୀଳଚକ୍ରଙ୍କର ଆମେ ଦର୍ଶନ କରିବା, ବର୍ତ୍ତମାନ ବି କରୁଛନ୍ତି ଆପଣମାନେ। ଅର୍ଦ୍ଧେକ ଦଧି ନଉତି ଅଁଳା ବେଢ଼ାଠାରୁ ସମେତ ପତିତ ପାବନ, ଇଏ ଗୋଟିଏ ଦୃଶ୍ୟ ଆପଣ ଦେଖୁଛନ୍ତି। ପୂର୍ଣ୍ଣାଙ୍ଗ ମନ୍ଦିରର ଶ୍ରୀବତ୍ସ ଖଣ୍ଡଶାଳର ଦର୍ଶନ, ବର୍ତ୍ତମାନ କେବଳ ନୀଳଚକ୍ର ପତିତ ପାବନ ବାନାଙ୍କର ଦର୍ଶନ ଆପଣ କରୁଛନ୍ତି। କେବଳ ଦଧି ନଉତିର ଅର୍ଦ୍ଧେକ, ସମ୍ପୂର୍ଣ୍ଣ ନୀଳଚକ୍ର ଏବଂ ପତିତ ପାବନ ବାନା, ଏ ଦର୍ଶନ ମଧ୍ୟ କରିକି ଆପଣ ସେ ପ୍ରଭୁଙ୍କର ଦର୍ଶନର ଭାବ ସୃଷ୍ଟି କରିଥାନ୍ତି। ଧୀରେ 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 ଆପଣ ଅଁଳା ବେଢ଼ାର ଦର୍ଶନ ଏଥିପାଇଁ କରୁଛନ୍ତି। ଇଏ ମନ୍ଦିରଟି ବର୍ତ୍ତମାନ ସେବା, ଶ୍ରୀମନ୍ଦିର କୁହନ୍ତୁ, ବଡ଼ଦେଳ କୁହନ୍ତୁ, ଶ୍ରୀବତ୍ସ ଖଣ୍ଡଶାଳ କୁହନ୍ତୁ, ଇଏ ଶିଳ୍ପଶାସ୍ତ୍ର ଅନୁମୋଦିତ ଇଏ ମନ୍ଦିର, ରେଖ ଶୈଳୀର ମନ୍ଦିର ଯେଉଁ କୁହାଯାଏ, କାରଣ ମୁଖ୍ୟ ମନ୍ଦିର, ମୁଖ୍ୟ ମନ୍ଦିରକୁ ଲାଗି ନାଟମଣ୍ଡପ, ଜଗମୋହନ, ଭୋଗମଣ୍ଡପ, ଏ ବିଭିନ୍ନ ପ୍ରକାର ଏ କଳା ସ୍ଥାପତ୍ୟ ମଧ୍ୟ ମନ୍ଦିର ଗର୍ତ୍ତରେ ଆମେ ଦେଖିବାକୁ ପାଇଥାଉ। ସୂକ୍ଷ୍ମ କାରୁକାର୍ଯ୍ୟ ମଧ୍ୟ ଅନେକ ମନ୍ଦିର କାନ୍ଥମାନଙ୍କରେ ଦେଖିବେ, ମୂର୍ତ୍ତିମାନ ଶିଳ୍ପୀମାନେ କରିଥାନ୍ତି, ଜୀବନ୍ତ ମୂର୍ତ୍ତିମାନ ଦେଖିଲେ ଦେଲେ ବି ଏ ଯେଉଁ କାରୁକାର୍ଯ୍ୟ ହେଇଛି ମନ୍ଦିର ଭିତରେ, ସୂକ୍ଷ୍ମ କାରୁକାର୍ଯ୍ୟକୁ ବି ବୁଲିକି ଭକ୍ତମାନେ ଦର୍ଶନ କରିଥାନ୍ତି। ପତାକାମାନ ସବୁ ଏକାଠି କରିଦେଇ ଗୋଟେ ବଡ଼ ଗଣ୍ଠିଲା କରିଦେଲେ ଧ୍ୱଜାବନ୍ଧା ସେବକ, ସେ ସମସ୍ତ ପତାକାକୁ ସିଏ ଏଇ ଭକ୍ତମାନଙ୍କ ପାଇଁ ଯେଉଁମାନେ ଆଜି ଦର୍ଶନ କରୁଛନ୍ତି ଧ୍ୱଜାବନ୍ଧାର, ଅମାବାସ୍ୟା ତିଥିରେ ପ୍ରଭୁଙ୍କର ନୀଳଚକ୍ର ଦର୍ଶନ, ଧ୍ୱଜାବନ୍ଧା ଦର୍ଶନ, କାରଣ ଆମେ କହିଛେ ଏ ସେବା ପ୍ରତିଦିନ ହୁଏ, କିନ୍ତୁ ପ୍ରତିଦିନ ଅମାବାସ୍ୟା ଆସିନଥାଏ, ପ୍ରତିଦିନ କୃଷ୍ଣପକ୍ଷ ଆସିନଥାଏ, ପ୍ରତିଦିନ ଶୁକ୍ଳପକ୍ଷ ଆସିନଥାଏ, ପ୍ରତିଦିନ ରବିବାର ଆସିନଥାଏ। ବାର ପରିବର୍ତ୍ତନ ହୁଏ, ତିଥି ପରିବର୍ତ୍ତନ ହୁଏ, ପକ୍ଷ ପରିବର୍ତ୍ତନ ହୁଏ, କିନ୍ତୁ ସେବା ପରିବର୍ତ୍ତନ ହୁଏନି, ସେବା ଗୋଟିଏ ଥାଏ। ଯେଉଁ ସେବାକୁ ଆପଣ ଦର୍ଶନ କରୁଛନ୍ତି ଧ୍ୱଜାବନ୍ଧା ସେବା, ଆଜି ହେଉଛି ଶ୍ରାବଣ ମାସ ଅମାବାସ୍ୟା ତିଥି, ଆପଣ ଦର୍ଶନ କରୁଛନ୍ତି ନୀଳଚକ୍ରଙ୍କ ସମେତ ଧ୍ୱଜାବନ୍ଧା ସେବାର ଦର୍ଶନ କରୁଛନ୍ତି। ଆଜିର ଆଜି ତିଥିର ପୁଣ୍ୟତା କାଲିକି ନଥିବ, କାଲି ତିଥିର କାଲି ଦିବସର ପୁଣ୍ୟତା ଆପଣ ପାଇବେ। ଆଜି ରବିବାର ଅମାବାସ୍ୟା, ଏପଟେ ରବି ନାରାୟଣଙ୍କର କୃପା ଲାଭ କରିବେ, ସୂର୍ଯ୍ୟ ନାରାୟଣଙ୍କର କୃପା ଲାଭ କରିବେ, ଚକ୍ର ନାରାୟଣଙ୍କର କୃପା ଲାଭ କରିବେ ଏବଂ ଅନନ୍ତ ନାରାୟଣଙ୍କର କୃପା ଲାଭ କରିବେ। ବାର ଅନୁସାରେ କାଲି ସୋମବାର ହେଇଯିବ, କାଲି ସୋମବାରରେ ଶ୍ରାବଣ ସୋମବାର, କାଲି ଧ୍ୱଜାବନ୍ଧା ଦର୍ଶନ କରିବେ, କାଲି ଶିବଙ୍କର କୃପା ଲାଭ କରିବେ, ଶିବଙ୍କର କୃପା ଲାଭ କରିଥାନ୍ତି। ପତାକା ଆସିଲେ ପାଟ ଅଗଣାକୁ ତାଙ୍କର ଗଡ଼ି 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 ସେ ନୀଳଚକ୍ର ନିକଟରୁ ସେ ଛାଡ଼ିଛନ୍ତି ଧ୍ୱଜାବନ୍ଧା ସେବକ, ସେ ପତାକା ଯଥାସ୍ଥାନରେ ଆସି ରହିଥିବ, ତଳେ ମଧ୍ୟ ତାଙ୍କର ସେବକମାନେ ରହିଛନ୍ତି ଧ୍ୱଜାବନ୍ଧା ଚୁନରା ସେବକ, କାରଣ ମନ୍ଦିର ଉପରେ ସେବା କଲାବେଳେ ମନ୍ଦିର ତଳେ ବି ସେବକ ତାଙ୍କର ରହିଥାନ୍ତି। ସେବା ଧ୍ୱଜାବନ୍ଧା ସମୟ ହେଲେ ସମସ୍ତଙ୍କର ପାଳି ପଡ଼ିଥାଏ ମନ୍ଦିର ଉପରୁ, ଇଏ ତ ଦଳଗତ ସେବା, ଗୋଷ୍ଠୀଗତ ସେବା ଇଏ କୁହାଯାଏ, ସେ ଗୋଷ୍ଠୀଗତ ଦଳଗତ ଭାବେ ସେ ଆସିଥାନ୍ତି ମନ୍ଦିର ଉପରକୁ, ଚାରି ପାଞ୍ଚ ଜଣ ଆସିଥାନ୍ତି, ଅନେକ ସେବା ଚୁନରା ସେବକ ମଧ୍ୟ ତାଙ୍କର ତଳେ ପାଟ ଗଣାରେ ରହିଥାନ୍ତି,
ସ୍ୱତନ୍ତ୍ର ଭାବରେ ତାଙ୍କର ଗୋଟିଏ ସ୍ଥାନ, ସେହି ସ୍ଥାନରେ ଧ୍ୱଜାବନ୍ଦା ସମୟ ପର୍ଯ୍ୟନ୍ତ ଏବଂ ଅନ୍ୟ ସମୟମାନଙ୍କରେ ଧ୍ୱଜା ବିକ୍ରୟ କରାଯାଏ। ଭକ୍ତମାନେ ଯେତେବେଳେ ସକାଳୁ ଆସନ୍ତି ଧ୍ୱଜା କିଣିବା ପାଇଁ, ସେ ସେଇଠୁ କିଣିକି ନେଇଥାନ୍ତି। ତେଣୁ ଇଏ ତାଙ୍କର ସେବା ସମୟ ଯେତେବେଳେ ହେଇଯାଏ ସମସ୍ତେ ଏକାଠି ଏକତ୍ରିତ ହେଇଯାଆନ୍ତି। ସେବା ସମୟ ଆସିଲେ ଆକାଶର ପରିବର୍ତ୍ତନ ହଠାତ୍ ଆପଣ ଦେଖିଲେ, ବାଦଲ ଭାସିଯିବାର, କଳା ବାଦଲ ଭାସିଯିବାର ଦେଖୁଛନ୍ତି ଏବଂ ମନ୍ଦିରର ଦୃଶ୍ୟ ଅନ୍ଧକାର ହେଇଗଲା। ମୁହୂର୍ତ୍ତକ ମଧ୍ୟରେ ସେ ପାଗ ପରିବର୍ତ୍ତନ ଆପଣ ଦେଖୁଛନ୍ତି, ଜଳବାୟୁ ପରିବର୍ତ୍ତନ। ଜଳବାୟୁ କାହା ହାତରେ ନଥାଏ, ପାଣିପାଗ ହାତ କଥା ନୁହେଁ। ସମସ୍ତେ କୁହନ୍ତି ପାଣିପାଗ କଥା କେହି କହିପାରିବେ ନାହିଁ। ହଠାତ୍ ବର୍ତ୍ତମାନ ଦେଖିଲେ ପରିଷ୍କାର ଭାବେ ଆମେ ନୀଳଚକ୍ରଙ୍କର ଦର୍ଶନ କରୁଥିଲେ। ଗୋଟିଏ କଳା ବାଦଲ ଆକାଶରେ ଦୃଶ୍ୟମାନ ହେଲା, ଭାସିଯିବାର ଦୃଶ୍ୟ ଦେଖିଲେ ଅନ୍ଧକାର ହେଇଗଲା। ସେ ନୀଳଚକ୍ର ସମେତ ଧ୍ୱଜାବନ୍ଦା ସେବକ ପରିଷ୍କାର ଆମେ ଦୃଶ୍ୟମାନ ହେଲା ନାହିଁ। ଯେତେବେଳେ ବାଦଲ ଯାଏ ସୂର୍ଯ୍ୟ ବି ଲୁଚି ଯାଆନ୍ତି। ସୂର୍ଯ୍ୟ ଥିବେ, କଳା ବାଦଲ ଆସିବ, ସୂର୍ଯ୍ୟ ମଧ୍ୟ ଲୁଚି ଯାଆନ୍ତି। କାରଣ ଇଏ ଅନନ୍ତ ଆକାଶର ଯାହା ସବୁ ଦେଖୁଛନ୍ତି, କଳା ମେଘ ଭାସି ଯାଉଛି କିମ୍ବା ରାତ୍ରରେ ତାରା ଦେଖୁଛନ୍ତି, ଚନ୍ଦ୍ର ଦେଖୁଛନ୍ତି, ଦିବସରେ ସୂର୍ଯ୍ୟଙ୍କୁ ଦେଖୁଛନ୍ତି, ଏ ବିଭିନ୍ନ ପ୍ରକାର ଆକାଶର ଯାହା ଆପଣ ଲୀଳା ଦେଖୁଛନ୍ତି, ଇଏ ପ୍ରଚ୍ଛଦ ପଟରେ ପ୍ରଭୁ ନିଜେ, ପ୍ରଭୁ ନିଜେ ଆକାଶ ଦେଖୁଛନ୍ତି। ଇଏ ବଡ଼ ବିସ୍ମୟ ତାଙ୍କର ସୃଷ୍ଟି। ଆକାଶ ରହିଛି କେମିତି? ଅନନ୍ତ ଆକାଶ, ଆକାଶର ଆଦି ନାହିଁ, ଅନ୍ତ ନାହିଁ। ଆକାଶ କେଉଁଠୁ ଆରମ୍ଭ, କେଉଁଠୁ ଶେଷ କେହି କହିପାରିବେ ନାହିଁ। କାରଣ ନିଜେ ଅନାଦି ଅନନ୍ତ ସିଏ ହିଁ ସୃଷ୍ଟି କରିଛନ୍ତି। ପ୍ରଥମେ ଯେତେବେଳେ ସୃଷ୍ଟିର ଚିନ୍ତା କଲେ, ଆକାଶ ତତ୍ତ୍ୱକୁ ସୃଷ୍ଟି କଲେ, କାରଣ ପଞ୍ଚମହାଭୂତ ସିଏ ସୃଷ୍ଟି କରିଛନ୍ତି। ଶିକୁଳା ମାର୍ଗ ଦେଇ ଧ୍ୱଜାବନ୍ଦା ସେବକ ତାଙ୍କର ପ୍ରତ୍ୟାବର୍ତ୍ତନ କରି ଆସୁଛନ୍ତି। ତାଙ୍କର ସେବା ଥିଲା ଉଲାଗି କରିବେ, କାଲିର ପତାକାମାନ ସବୁ ପାଟ ଗଣାକୁ ପଠାଇବାର ବ୍ୟବସ୍ଥା କରିବେ। ଏତକ ସରିଗଲା ପରେ ସେ ପ୍ରତ୍ୟାବର୍ତ୍ତନ କରି ଆସୁଛନ୍ତି। ପୁନଶ୍ଚ ଆହୁରି ଧ୍ୱଜାବନ୍ଦା ସେବକ ତାଙ୍କର ଆଜିର ଧ୍ୱଜାମାନଙ୍କୁ ନେଇ ଭକ୍ତ ଭକ୍ତମାନେ ପ୍ରଦାନ କରିଥିବା, ମାନସିକଧାରୀମାନେ ପ୍ରଦାନ କରିଥିବା ପତାକାମାନଙ୍କୁ ନେବେ। ପହଞ୍ଚିଗଲେଣି, ପହଞ୍ଚି ଯାଇଛନ୍ତି ହନୁମାନଙ୍କ କୁମୁଦ ହନୁମାନଙ୍କ ପାଖରେ ଏବଂ ଅଁଳା ବେଢ଼ାର ତଳେ। ସମସ୍ତେ ସମସ୍ତଙ୍କର ସେବାର ଯତ୍ନ ଦେଖନ୍ତୁ, କେହି କାହାକୁ ପଚାରିବାର ନାହିଁ। ଜଣଙ୍କର ସେବା ସରିଲା, ସେ ପ୍ରତ୍ୟାବର୍ତ୍ତନ କଲାବେଳେ ଆଉ ଦୁଇ ଜଣ ଉପସ୍ଥିତ ଅଛନ୍ତି ତାଙ୍କର ସେବା କରିବା ପାଇଁ। ଇଏ ହେଉଛି ନିଜ ଭିତରେ ତାଙ୍କର ସେବାର ସମନ୍ୱୟ। ସିଏ କେତେବେଳେ ଓହ୍ଲେଇବେ, ଇଏ କେତେବେଳେ ଯିବେ, ଏ ସମନ୍ୱୟ ତାଙ୍କ ଭିତରେ ରହିଥାଏ। ପ୍ରଭୁଙ୍କର ଭକ୍ତଙ୍କ ହସ୍ତରେ ଭକ୍ତାଧୀନ ପ୍ରଭୁ, ଆଜି ପ୍ରଭୁଙ୍କର ବିରାଜମାନ ଜଣେ ହସ୍ତରେ ଧାରଣ କରିଛନ୍ତି ଜଗନ୍ନାଥଙ୍କୁ, ସେଥିରେ ସିଏ ଆନନ୍ଦ ପାଆନ୍ତି। ମା ଜଣେ ଭକ୍ତା ଜଣେ ପ୍ରଣାମ କରୁଛନ୍ତି, କିଣିକି ରଖିଛନ୍ତି, ପୁରୀକି ଆସିଛନ୍ତି, ଶ୍ରୀକ୍ଷେତ୍ରକୁ ଆସି, କାରଣ ଅନେକ କୁନି କୁନି ଜଗନ୍ନାଥ ବିକ୍ରୟ ହୋଇଥାନ୍ତି। ଏ ସମସ୍ତ କ୍ରୟ କରି ପୁରୀକି ଯିଏ ଆସିଲା ଜଗନ୍ନାଥଙ୍କର ଭାବରେ ବାନ୍ଧି ହୋଇଯାଇଥାଏ। ଘରକୁ ଗଲାବେଳୁ ମହାପ୍ରଭୁଙ୍କୁ ନେଇକି ଯିବେ। ଆଳତୀର ପର୍ବ ଆରମ୍ଭ କଲେ, ଅମାବାସ୍ୟା ତିଥିରେ ଆଳତୀର ଦର୍ଶନ, ପୁଣି ହନୁମାନଙ୍କର ସର୍ବଗ୍ରହ ରିଷ୍ଟ ଖଣ୍ଡନ ହୋଇଥାଏ। କାରଣ ଗ୍ରହକୁ ଯେତେବେଳେ ଆମେ ଭୟ କରୁ, କେତେକ ଗ୍ରହ କ'ଣ, ସମସ୍ତ ଗ୍ରହ ଗ୍ରହ ମାନ୍ଦା ଥିଲେ କୁହନ୍ତି କୌଣସି କାର୍ଯ୍ୟ ସିଦ୍ଧି ହୋଇନଥାଏ। ସାଧାରଣ ଆମ ତୁଣ୍ଡରୁ ଆସେ ଆଜି ଗ୍ରହ ମାନ୍ଦା ଥିଲା, ଯଦି କୌଣସି ଦୁର୍ଘଟଣା ଘଟିଗଲା, ଆଜି ଦିନଟି ଭଲ ନାହିଁ, ଗ୍ରହ ମୋର ମାନ୍ଦା ଅଛି, କୌଣସି ତା'ର ଯଦି ବିଫଳ ହେଲେ ଅସଫଳ ହେଲେ ତୁଣ୍ଡକୁ ଆସେ ଏ କଥାଟି, ଆଜି ଗ୍ରହ ମାନ୍ଦା ଅଛି। ତା'ମାନେ ଗ୍ରହ ଚଳନ ଉପରେ ଆମେ ବିଶ୍ୱାସ କରୁ, ଗ୍ରହ ବି ତାଙ୍କର ଘରମାନଙ୍କରେ ରହି ଗ୍ରହର ପ୍ରଭାବ ମଧ୍ୟ ରହିଥାଏ, କୁଦୃଷ୍ଟି ରହିଥାଏ, ଶୁଭ ଦୃଷ୍ଟି ରହିଥାଏ, ଏକଥା ତ ଆମେ ଜାଣିନେ। କିନ୍ତୁ ଗ୍ରହରିଷ୍ଟ ଖଣ୍ଡନ ହେବ ଯେତେବେଳେ କୌଣସି ଦେବତାଙ୍କର ଦେବୀଙ୍କର ଆମେ ଆଳତୀ ଦର୍ଶନ କରିବା। ସହଜ ହନୁମାନଙ୍କର ଦର୍ଶନ କରୁଛେ, କୁମୁଦ ହନୁମାନଙ୍କର ଆଳତୀର, କର୍ପୂର ଆଳତୀର ଦର୍ଶନ,
ଗ୍ରହରିଷ୍ଟ ଖଣ୍ଡନ କରିବାରେ ମଧ୍ୟ ସମ୍ପୂର୍ଣ୍ଣ ଭାବେ ବିଶ୍ୱାସ ଭକ୍ତମାନେ ରଖିଥାନ୍ତି। ଦେବାଳୟମାନଙ୍କର ଆଳତୀ ହେଲେ, ଆଳତୀ ସମୟ ହେଲେ ସେ ଯାଆନ୍ତି ଆଳତୀ କେବଳ ଦର୍ଶନ କରିବା ପାଇଁ। କେତେଜଣ ଯାଆନ୍ତି ଦର୍ଶନ କରିବା ପାଇଁ, କେତେଜଣ ଯାଆନ୍ତି ଆଳତୀର ଦର୍ଶନ କରିବା ପାଇଁ। ତେଣୁ ଦର୍ଶନର ଭାବ ଭିନ୍ନ ଥାଏ। ଯିଏ ଆଳତୀ ଦର୍ଶନ କରିବେ ସେ ଦର୍ଶନ ସମୟରେ ଯାଆନ୍ତି ନାହିଁ, ଯିଏ ଦର୍ଶନ କରିବେ ସେ ଆଳତୀ ସମୟରେ ମଧ୍ୟ ଯାଆନ୍ତି ନାହିଁ। ତେଣୁ କୁହାଗଲା ଦର୍ଶନ କରିବା ପାଇଁ ସ୍ୱତନ୍ତ୍ର ଭକ୍ତଙ୍କର ମାନସିକତା ଥାଏ। ସନ୍ଧ୍ୟା ହେଲେ ଘର ନିକଟରେ ଯେଉଁଠି ମନ୍ଦିର ଥାଏ ସେ ମନ୍ଦିରକୁ ଯିବେ, ଏମିତି ବି ଅଭ୍ୟାସ ରକ୍ତ ବ୍ୟକ୍ତିତ୍ୱ ଅଛନ୍ତି। ଘରେ ଥିବେ, ସନ୍ଧ୍ୟା ହେଇଗଲେ ନିକଟରେ ଥିବା ମନ୍ଦିର, ସେ ଛୋଟ ମନ୍ଦିର ହଉ ବଡ଼ ମନ୍ଦିର ହଉ, ସେ ମନ୍ଦିର ନିକଟକୁ ଯିବେ, ପ୍ରଣାମ କରିବେ, ଆଳତୀ ଦର୍ଶନ କରିବେ। ଏ ମାନସିକତା ମଧ୍ୟ ସମସ୍ତଙ୍କର ଥାଏ। କେତେଜଣ ବି ଘରେ ଆଳତୀ ହେଉଥିବା ସମୟରେ, ସଞ୍ଜ ସଳିତା ଦିଆ ସମୟରେ ଠାକୁରଙ୍କୁ ପ୍ରଣାମ କରନ୍ତି, ଆଳତୀ ଦର୍ଶନ କରନ୍ତି। ନିଜ ଘର ଠାକୁରଙ୍କର ଆଳତୀ ବେଳେ ବି କେତେକ ଅଛନ୍ତି, ଦର୍ଶନ କରନ୍ତି। କିନ୍ତୁ ଯେଉଁ ଦର୍ଶନର ଭାବନା, ସେ ଯେଉଁଠି ମନ୍ଦିରରେ ଆଳତୀ ଦର୍ଶନ କରନ୍ତୁ, ଘରେ ଠାକୁରଙ୍କର ସଞ୍ଜବତୀ ଆଳତୀ ଦର୍ଶନ କରନ୍ତୁ, ଚଉରାମୂଳେ ଦୀପ ଦବାର ଦର୍ଶନ କରନ୍ତୁ, ସେ କିନ୍ତୁ ଦର୍ଶନ କରିବେ। ଦର୍ଶନ ଆଳତୀ ଦର୍ଶନ ପ୍ରତି ଗୋଟେ ସ୍ପୃହା ଆଗ୍ରହ ଥାଏ। ପହଞ୍ଚି ଯାଇଛନ୍ତି ଧୋଜା ବନ୍ଧା ସେବକ ଦୁଇ ଜଣ ଉପସ୍ଥିତ ଅଛନ୍ତି। ଆରମ୍ଭ କଲେ ତାଙ୍କର ନୀଳଚକ୍ର ନିକଟକୁ ଯାତ୍ରା। ଏପଟେ ଭକ୍ତମାନେ ଉତ୍କଣ୍ଠାର ସହିତ ଆନନ୍ଦ ଚିତ୍ତରେ ଉର୍ଦ୍ଧବାହୁ ହେବାରେ ଲାଗିଲେ। କାରଣ କୁହାଯାଏ ପ୍ରଭୁଙ୍କ ପାଖକୁ ଆସିବା, ପ୍ରଭୁଙ୍କ ପାଖରେ ଯଦି ସମର୍ପି ନ ଯିବା, ଥରେ ବଡ଼ଦାଣ୍ଡରେ ଠିଆ ହୋଇ ଗୋଟିଏ ଥର ସମର୍ପିତ ଭାବର ଆପଣ କରିଥିବେ, ମହାପ୍ରଭୁ ସଦାସର୍ବଦା ଆଶ୍ରୟ ଦେଇଥିବେ। ଏଇ ଭକ୍ତମାନେ ସବୁଦିନ ତ ଆସୁନାହାନ୍ତି, ସେ ଦିନକ ପାଇଁ ଆସିଥିବେ, କିମ୍ବା ଦୁଇ ଦିନ ପାଇଁ, ତିନି ଦିନ ପାଇଁ ପୁରୀରେ ରହିବେ, ଦର୍ଶନ କରିକି ଯିବେ। କିନ୍ତୁ ଅନ୍ୟ ତାଙ୍କର ଘରମାନଙ୍କୁ ଯିବାକୁ ପଡ଼ିବ, ସିଏ କିନ୍ତୁ ଗୋଟିଏ ଥର ଆଜି ପ୍ରଭୁଙ୍କ ପାଖରେ ହାତ ଟେକିଥିବେ। ସାରା ଜୀବନ ପ୍ରଭୁ ଆପଣାରା କରିନିଅ। ତେଣୁ ଆମ ପାଇଁ ଦିନେ, ପ୍ରଭୁଙ୍କ ପାଇଁ ସବୁଦିନ, ଏ ସୁଯୋଗ କେହି ହାତ ଛଡ଼ା କରନ୍ତି ନାହିଁ। ପୁରୀ ପହଞ୍ଚିଗଲେ, ସିଂହଦ୍ୱାର ନିକଟରେ ପହଞ୍ଚିଗଲେ, ପୁଣି ଧ୍ୱଜାବନ୍ଧା ହେଉଥିବ। ଏ ଅପୂର୍ବ ସମୟକୁ ମହେନ୍ଦ୍ର ବେଳା ଯାହାକୁ କୁହନ୍ତି, ଶୁଭ ବେଳା ଯାହାକୁ କୁହନ୍ତି, ଭାଗ୍ୟ ଭଲ ଯାହାକୁ କୁହନ୍ତି, ଜଣେ ଜଣେ କହିବେ ହଠାତ୍ ସିଂହଦ୍ୱାର ମୁହଁରେ ପହଞ୍ଚିଯିବେ, ଏ ସେବାର ଦର୍ଶନ, ଯାହା ଆଜି ଭାଗ୍ୟଟା ମୋର ବହୁତ ଭଲ। କିଛି ଦେବତାଙ୍କର ଦର୍ଶନ ମିଳିଗଲେ ଭାଗ୍ୟ ଉପରେ ଆମେ ନିର୍ଭର କରିଯାଉ, ଆଜି ଭାଗ୍ୟ ଭଲ, ଦିନଟି ଭଲ। ହଠାତ୍ ଆଳତୀ ଦର୍ଶନ କରିବେ, ଆଳତୀ ଦର୍ଶନ ଯାହା ହଉ ମନ୍ଦିରକୁ ସବୁଦିନ ଯାଆନ୍ତି, ଯେଉଁଦିନ ପହଞ୍ଚି ଯାଇଥିବେ ଆଳତୀ ହେଉଥିବ, ସେଦିନ ଆପଣଙ୍କର ଖୁସି କହିଲେ ନ ସରେ, କାହିଁକି ନା ଆଳତୀ ଦର୍ଶନ କରିବେ। ଯାହା ହଉ ଆଜି ସଠିକ୍ ସମୟରେ ମହାପ୍ରଭୁ ଆଣିଛନ୍ତି, ଯାହା ହଉ ଆଜି ଠାକୁରଙ୍କର ଟିକେ ଆଳତୀର ଦର୍ଶନ ହେଲା, ଖୁସି ହେଇଯାଆନ୍ତି, ଆନନ୍ଦ ହେଇଯାଆନ୍ତି। ତେଣୁ ସମସ୍ତଙ୍କର ମନ ଭିତରେ ଦେବତାଙ୍କର କିଛି ଦର୍ଶନ କରିବାର ବ୍ୟାକୁଳତା ଥାଏ। ସେ ପ୍ରଭୁଙ୍କ ବିଗ୍ରହ ଦର୍ଶନ କରନ୍ତୁ, ଆଳତୀର ଦର୍ଶନ କରନ୍ତୁ, ବେଶ ଶୃଙ୍ଗାର ଦର୍ଶନ କରନ୍ତୁ, ଯାହା ବି ଦର୍ଶନ କରନ୍ତୁ, ମନ ଭିତରେ ତାଙ୍କର ଖୋଜୁଥାନ୍ତି। ତେଣୁ ହଠାତ୍ ପାଇଗଲେ ଖୁସି ହେଇଯାଆନ୍ତି। କନିକା ନିକଟକୁ ପହଞ୍ଚିଗଲେ ଧ୍ୱଜାବନ୍ଧା ସେବକ ଆଜିର ଅମାବାସ୍ୟା ତିଥିରେ, ଚିତା ଲାଗି ଅମାବାସ୍ୟା ତିଥିରେ ପହଞ୍ଚିଗଲେ କନିକା ନିକଟରେ। ଆଜି ହଳଦିଆ ରଙ୍ଗର ପତାକା ନେଇଛନ୍ତି, ମହାପ୍ରଭୁଙ୍କର ଆଦେଶକୁ ପାଳନ କରିଛନ୍ତି, ପ୍ରଣାମ କରୁଛନ୍ତି, ସମର୍ପିତ ଯାଉଛନ୍ତି। କାରଣ ସେବା କରିବେ, ସେବାର ପ୍ରଥମ ଧର୍ମ, ପ୍ରଥମ ଲକ୍ଷଣ ହେଉଛି ସମର୍ପି ଯିବା। ସମର୍ପିତ ହେଇଯିବା ମାନେ ଏ ସେବା ମହାପ୍ରଭୁଙ୍କର ହେଇଗଲା, ମହାପ୍ରଭୁ ହିଁ କରେଇ ନେବେ। ଏଇ ସମର୍ପିତ ଭାବର ଆପଣ ଦେଖୁଛନ୍ତି, ସେ ପତିତ ପାବନ ବାନା ନିକଟରେ ତଳେ, ଉପରେ ତାଙ୍କର ମସ୍ତକ ଉପରେ ପତିତ ପାବନ ବାନା, ସେଇ ବାଉଁଶ ଅକ୍ଷୟ ଦଣ୍ଡକୁ ଖୋଲିବା ପୂର୍ବରୁ ଅନେକ ତାଙ୍କର ମୁଦ୍ରା, ଅନେକ ତାଙ୍କର ପ୍ରଣାମ, ଅନେକ ତାଙ୍କର ସମର୍ପିତ ଥାନ୍ତି। ସେ ତ ଯାଇଥାନ୍ତେ ସିଧା ଠିଆ ହେବେ, ବାଉଁଶକୁ ଖୋଲିବେ, ପତାକା ଖୋଲିବେ। ସେବା କରିବା ଭିତରେ କିଛି ନିୟମ, କିଛି ବିଧାନ ରହିଥାଏ ପ୍ରତ୍ୟେକ ସେବାରେ। ସେବା ପ୍ରତି ଶ୍ରଦ୍ଧା, ସେବାର ନିୟମ ନୀତି ନିୟମକୁ ମାନିଲେ ସେବା ହିଁ ପ୍ରଭୁ ଗ୍ରହଣ କରିଥାନ୍ତି, ପ୍ରଭୁ କରେଇ ନେଇଥାନ୍ତି। ଏଠି ସବୁ ପ୍ରଭୁ କରନ୍ତି।
प्रभु निजे करांत निजे करिवे करिवे जहां प्रति जहांक प्रति तांकर विश्वास आसिला प्रभुंकर विश्वास आसिला प्रभु तांक द्वारा ही करै नै था तेणु विश्वास विश्वस्त हेबा पाई भगवान हेउचन्ति विश्वासर देवता विश्वास प्रकटित कले भगवान हृदय रे विराजमान करिवे आज से विश्वास को नहीं आज जिते भक्त आप देखुं सिंहद्वार सम्मुखें ध्वजाबंदा समय रे भक्त वृद्ध वृद्धा माने पिला माने समस्त समस्त वर्गर ये समस्त प्रभुंकर शिशुटे हेले प्रभुंकर वृद्धटे हेले प्रभुंकर वृद्ध हृदय रे जी शिशुर हृदय रे जी जीवन भितर जो जीवन आम कौचे हूलहुली मात जड़े दे कारण देवतांकर कार्य उत्कलीयर ये ओडिशा माटीर ओडियाणीर परंपरा तो हूलहुली आउ कौटी अन्यत्र देखा जाए नथा अन्य राज्य मानक गले हूलहुली परंपरा विरल देखा पाइबे ओडियाणी टे जत प्रभु मंदिर को आसे आपे आपे हूलहुली टे पकाए प्रभुंकर दर्शन टे कले आपे आपे हूलहुली टे पकाए कौन से दीप टे देखीदे स्वतःता तुंडर हूलहुली टे आसे तेणु ये रसना पीठ हूलहुली माँ विमला शक्ति उद्देश्य हूलहुली प्रदान करती माँ मैंने साधारणतः चैत्र मासरे विशेष भाव मंगला सर्वमंगला चैत्र मासर मंगला उपासन हूलहुली आम देखि था पथ मानक मंगला ओषा करेंगे हूलहुली पकेबे एकाठी देवतांक देवी मंदिर को जीवे देवतांकर कार्य होला हूलहुली पड़ घरे कौन से मांगलिक कार्यक्रम होला हूलहुली पड़ हूलहुली पड़ा द्वारा समस्त कुप्रभाव जो थाए से सब नाश शब्द रे नाश जाय थांत शंख ध्वनि हूलहुली ध्वनि घंटर ध्वनि घंटीर ध्वनि तेणु देखले आज कौन सबुदिन आपण पताका लागि दर्शन करुचंती सबुदिनर अनुभव भिन्न रहिबा आमे कहिचे आज कौन अनुभव करुचंती आपण ना प्रथमे सीधा आसिले ध्वजाबंदा सेवक पतित पावन बाना अक्षय दंड रे परिवर्तन करि देले तत्पर आसी मालाकृति पताका को खोलुचंती सबुदिन या हुए या हे नथिबो सबुदिन मालाकृति पताका को बांधिबे तापरे से तांकर अक्षय दंड कर्णिका निकट को जाई अक्षय दंड रे बाना परिवर्तन करंती आज किंतु ता विपरीत करुचि किए करुचंती किए करुचि करुचंती जदि चिंता करिवे आउ एठी केही नाहंती से जणिए हेउचंती से सेही प्रभु निजे स्वयं जगन्नाथ सेति पई कुआ जे एठी करुचि किए आ गोटिए जगन्नाथ करी कराउ थाई सेही ताबेनु अन्य गति नाही ए क्षेत्र शास्त्रर वर्णित जहाँ किछि आपण सुनिबाकु पाउतबे ताएठी देखिबे ए क्षेत्र रे पुराण शास्त्र रे वर्णित कथा रही कथामृत पुराण शास्त्र गीता भागवत संहिता नानादि प्रकार धर्मग्रंथ मानक वर्णित रही कथा को ये क्षेत्र रे आपण प्रत्यक्ष अनुभव करिवे सेति पई ये विचित्र क्षेत्र ये वैचित्रमय तांकर ये क्षेत्र प्रभुंकर जेतेबेले ध्वजाबंदा सेवा को आम दर्शन करुचे पतित पावन बाना परिवर्तन तुलसीर माळ फुलर माळ चक्र नारायण को अर्पण करुचंती एवं अर्पण परे से मेलाणी नेबे ध्वजाबंधा दर्शन आमे दर्शन कले आसंतु तिथि रे तेतीस अध्याय कंठदान करिचंती सुनाम धन्या सुगायिका श्रीमती नमिता अग्रवाल मैम तांकरी भावपूर्ण कंठ रे परमशास्त्र भागवत को श्रवण करी विभु कृपा लाभ करिबा जय जगन्नाथ जय जगन्नाथ जय जगन्नाथ।